ସବୁବେଳେ ସେଇ ରୁटी ପରଟା ଖାଇ ଖାई ଯଦି ବୋର୍ ହେଇଗଲେଣି ତାହେଲେ ମାତ୍ର ଗୋଟେ କପ୍ ଅଟାରେ ତିଆରି ଏହି ରେସିପିକୁ ନିହାତି ଥରେ ଟ୍ରାଏ କରନ୍ତୁ। ନମସ୍କାର, ମୁଁ ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ରେସିପି ବନେଇବା ପାଇଁ ମୁଁ ଏଠି 2ଟା ପାଚିଲା କଦଳୀ ନେଇଯାଇଛି। ଆଜିର ଏହି ରେସିପିକୁ ମୁଁ ଗୋଟେ କପ୍ ଅଟାରୁ ବନେଇବି, ସେଥିପାଇଁ ଏଠି 2ଟା ପାଚିଲା କଦଳୀ ନେଇଥିଲି। ଆପଣମାନେ କେତିକି ଅଟା ନେଉଥିବେ ସେହି ହିସାବରେ କଦଳୀର ପରିମାଣକୁ କମ୍ ଅଧିକ କରି ନେଇପାରିବେ। ତ ଏଇଠି ମୁଁ କଦଳୀକୁ ଛଡ଼େଇକିନା ବାଉଲରେ ରଖି ନେଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ କଦଳୀକୁ ଭଲ ଭାବରେ ଚକଟି ନେବା। ଆପଣ ଚାହିଁଲେ ୟାକୁ ହାତରେ ଚକଟି ପାରିବେ, ନାଇଁ ତ ଗ୍ରାଇଣ୍ଡର ଜାର୍ରେ ଦେଇକି ଆର ଗୋଟେ ପେଷ୍ଟ ମଧ୍ୟ ବନେଇ ପାରିବେ। ତ ଏଇଠି ଦେଖିପାରୁଥିବେ ଚାମଚ ସାହାଯ୍ୟରେ ମୁଁ କଦଳୀକୁ ଭଲ ଭାବରେ ଚକଟି ନେଉଛି। ସାଙ୍ଗମାନେ, ଆଜିର ଏହି ରେସିପି ଭିଡ଼ିଓକୁ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ, ଯାହାଫଳରେ କି ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ତ ଏଇଠି ଦେଖିପାରୁଥିବେ ପାଚିଲା କଦଳୀକୁ ଚାମଚ ସାହାଯ୍ୟରେ ମୁଁ ଭଲ ଭାବରେ ଚକଟି ନେଇଛି। କଦଳୀକୁ ଏମିତି ଭଲସେ ଚକଟି ସାରିଲା ପରେ ଏବେ ଏଇ କଦଳୀରେ ଆମେ ଅଲଗା ସାମଗ୍ରୀ ସବୁ ଆଡ଼୍ କରିବା। ଯେମିତିକି ଏଠି ମୁଁ ନେଇଯାଇଛି ଗୁଡ଼। ତ ଏଠି ମୁଁ ଗୋଟେ କପ୍ ଅଟା ପାଇଁ 2 ବଡ଼ ଚାମଚ ଗୁଡ଼ ନେଇଥିଲି। ଆପଣମାନେ ଯେତିକି ମିଠା ଖାଉଥିବେ ସେହି ହିସାବରେ ଗୁଡ଼ର ପରିମାଣକୁ କମ୍ ଅଧିକ କରି ଦେଇପାରିବେ। ତ ଏଇଠି ମୁଁ ଗୁଡ଼କୁ ନେଇଯାଇଛି। ଗୁଡ଼କୁ ଦେଇ ସାରିଲା ପରେ ଏଠି ଆମେ ଆଡ଼୍ କରିବା ହାଫ୍ ଚାମଚ ପରିକା ପାନମଧୁରୀ। ତ ଏଠି ମୁଁ ପାନମଧୁରୀ ହାଫ୍ ଚାମଚ ଦେଇଦେଉଛି। ତା ସହିତ ହାଫ୍ ଚାମଚ ଏଠି ଆମେ ଦେବା ଗୋଲମରିଚର ଗୁଣ୍ଡ। ଗୋଲମରିଚ ଆଉ ପାନମଧୁରୀର ଫ୍ଲେଭରଟା ଏଥିରେ ବହୁତ ହିଁ ବଢ଼ିଆ ଆସିଥାଏ। ପାନମଧୁରୀ ଆଉ ଗୋଲମରିଚକୁ ବିଲକୁଲ ବି ସ୍କିପ୍ କରିବେନି। ଏବେ ଗୋଟେ ଛୋଟ ତାଟିଆରେ ଗୋଟେ ତାଟିଆ ପାଣି ଦେଇଦେଉଛି। ଗୋଟେ ତାଟିଆ ପାଣି ଦେଇ ସାରିଲା ପରେ ସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ ଆକୁ ଭଲ ଭାବରେ ଗୋଳଉଛି। ଯେ ପର୍ଯ୍ୟନ୍ତ ଗୁଡ଼ଟା ଆମର ଭଲ ଭାବରେ ପାଣିରେ ନ ମିଶି ଯାଇଛି ସେ ପର୍ଯ୍ୟନ୍ତ ଆକୁ ମୁଁ ଭଲସେ ଟିକେ ଗୋଳେଇ ନେଉଛି। ଏମିତି 2-3 ମିନିଟ୍ ଗୋଳେଇ ସାରିଲା ପରେ ତ ଏଇଠି ଦେଖିପାରୁଥିବେ ଗୁଡ଼ ଆମର ପୁରା ପାଣିରେ ଭଲ ଭାବରେ ମିଶି ଯାଇଛି। ଏଇଠି ଆମେ ଆଡ଼୍ କରିବା ଅଟା। ତ ଏଠି ମୁଁ ଗୋଟେ ମେଜରମେଣ୍ଟ କପ୍ରେ ମାପିକି ଗୋଟେ କପ୍ ଅଟା ନେଇଥିଲି। ତା ସହିତ ଅଳ୍ପ ଟିକେ ଏଠି ମୁଁ ଦେଇଦେଉଛି ଲୁଣ ଅଳ୍ପ ଦେଇ ସାରିଲା ପରେ ଏବେ ଏଇ ସବୁ ଜିନିଷକୁ ଆମେ ଭଲସେ ମିଶାଇବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଏଇଠି ଦେଖିପାରୁଥିବେ ଆକୁ ଗୋଳେଇ ସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି ପୁରା ଗାଢ଼ା ଅଛି। ତ ଏଇଠି ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଇ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ 1 ମିନିଟ୍ ଖଣ୍ଡେ ଆକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ମିଶାଇ ସାରିଲା ପରେ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏଇଠି ଦେଖିପାରୁଥିବେ। ବ୍ୟାଟରକୁ ଏମିତି ହିଁ ରଖିବେ। ଆଠୁ ବେଶୀ ପତଳା ବ୍ୟାଟର ବନେଇବେନି। ବେଶୀ ପତଳା ବ୍ୟାଟର ବନେଇଲେ ପିଠାଟା ଆମର ବେଶୀ ଭଲ ଭାବରେ ଉଠିବନି। ତ ଏମିତି ବ୍ୟାଟର ରହିଲେ ପିଠା ପୁରା ବହୁତ ହିଁ ବଢ଼ିଆ ଭାବରେ ଆମର ବନିବ। ତ ଏବେ ଏଇ ବ୍ୟାଟର ତ ଆମର ଏଠି ରେଡ଼ି ହେଇଗଲାଣି। ପରେ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍କୁ ପ୍ରଥମେ ଭଲ ଭାବରେ ଗରମ କରିନେବା। ପ୍ୟାନ୍ ଭଲ ଭାବରେ ଗରମ ହୋଇସାରିଲା ପରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଟିକେ ଭଲ ଭାବରେ ଗରମ ହୋଇସାରିଲା ପରେ ବ୍ୟାଟରରୁ ଗୋଟେ ଡଙ୍କି ଦେଇ ତାକୁ ଯେମିତି ଆମେ ଚକୁଳି ବନାନ୍ତି ନା ସେଇ ଟାଇପ୍ର ଚାରିପଟକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଗୋଟେ ପଟ ଭଲ ଭାବରେ ହେବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। 20ରୁ 30 ସେକେଣ୍ଡ ଭିତରେ ପିଠାର ଉପର ଭାଗଟା ପୁରା ଆମର ଶୁଖା ଶୁଖା ହେଇଯିବ। ପିଠା ଉପରଟା ଏମିତି ଶୁଖା ଶୁଖା ହେଇଗଲେ ତ ଏବେ ଏଇ ପିଠାକୁ ଆମେ ଆର ପଟକୁ ପଲଟେଇ ନେବା। ତ ଏଇଠି ଦେଖିପାରୁଥିବେ ପିଠାକୁ ଏମିତି ହଲେଇଲାଠୁ ପିଠା ପୁରା ଅଟୋମେଟିକ୍ ଏପଟ ସେପଟ ହେଇଯାଉଛି। ତ ଏବେ ଚାଲନ୍ତୁ ଏଇ ପିଠାକୁ ଆମେ ଆର ପଟକୁ ପଲଟେଇ ନେବା। ତ ଦେଖିପାରୁଥିବେ ଉପରର କଲରଟା କେତେ ସୁନ୍ଦର ଆସିଛି। ଏବେ ଆଉ କିଛି ସମୟ ଆର ପଟକୁ ଏମିତି ସେକି ନେବା। ଏମିତି ଏପଟ ସେପଟ କରି ପାଖାପାଖି 1 ମିନିଟ୍ରେ ଆମର ଗୋଟିଏ ଲେଖା ପିଠା ପୁରା ରେଡ଼ି ହେଇଯିବ ଏଠି। ତ ଏବେ ଚାଲନ୍ତୁ ଏଇ ପିଠାକୁ ଆମେ ଆର ପଟକୁ ପୁଣି ଥରେ ପଲଟେଇ ନେବା। ଏମିତି ଏପଟ ସେପଟ କରିକି ପିଠାର 2 ପଟ ସାଇଡ୍ ଏମିତି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଭଲସେ ସେକି ନେବା। ତ ଏଇଠି ଦେଖିପାରୁଥିବେ ପିଠାର ଆରପଟ ସାଇଡ଼୍ଟା ମଧ୍ୟ ବହୁତ ବଢ଼ିଆ କଲର୍ ଆସିଯାଇଛି। ତ ଏମିତି 2 ପଟ ସାଇଡ଼୍ ଭଲ ଭାବରେ କଲର୍ ଆସିଗଲା ପରେ ଏବେ ଏଇ ପିଠାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଟା ଚକୁଳି ତ ଆପଣମାନେ ବହୁତ ଥର ବନେଇଥିବେ। ଥରେ ଏଇ ଉପାୟରେ ଅଟା ଚକୁଳି ନିହାତି ଟ୍ରାଏ କରନ୍ତୁ। ଦେଖିବେ ଏଇ ଅଟା ଚକୁଳି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯେହେତୁ ଏଥିରେ ଆମେ କଦଳୀ ଦେଇଛେ ନା ପିଠାଟା ପୁରା ସଫ୍ଟ ବନିବ। ତ ପ୍ରଥମ ପିଠା ଏଠି ଆମର ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଏଇ ପିଠାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପିଠାକୁ ଗୋଟେ ପ୍ଲେଟ୍କୁ କାଢ଼ି ସାରିଲା ପରେ ସେମ୍ ପ୍ରୋସେସ୍ରେ ଆମେ ଏଠି ଆଉ ସବୁ ପିଠାକୁ ବନେଇ ନେବା।
पिठा को बनैला बेले गैस फ्लेम को लो ही रखिथिबे। लो फ्लेम रे कौन होता है ना पिठार दुई पट भाग बढ़िया भाव में कलर आए आ भीतर बहुत भल भाव में सीझी जाए। तो पिठा खाइबापी बहुत ही भल लगी थाए। तो सबूक पिठा को बनई सारापर ये देखिपे मुझे गोटे प्लेट को काढ़ी नहीं। तो ये आमर सबूक अटा चकुड़ी ये रेडी हो गला। तो ये देखिपे पिठा आमर केते बढ़िया बनी। देखापी यही चकुड़ी जी सुंदर लगुच खाइबापी से सुआदिया लगी थाए। आशा करुँची आपण मानक आज रेसिपी निश्चय पसंद आसथिबो। पुणी आसिबी गोटे नुआ रेसिपी नहीं से पर्यंत रहूची। नमस्कार, जय जगन्नाथ।